ଆଜି ବାପା ଖୁସିରେ ବିଭୋର। ଝିଅ ଯେହେତୁ ଖୁସି, ଆଉ ଝିଅର ଖୁସିର କାରଣ ହେଲା କଣ୍ଢେଇ। ହଁ, ମେଳାରେ କଣ୍ଢେଇଟିଏ ପାଇଁ ପୂଜା ଜିଦ୍ କରିବାରୁ ବାପା ତାକୁ ଦେଇଛନ୍ତି। ଆଉ ଯଦି ନ ମିଳିଥାନ୍ତା ତାହେଲେ ତା ଜିଦ୍, ତା ରାଗ ନାକ ଉପରେ ବସିଥାନ୍ତା। ଏମିତିରେ ତ ସାଙ୍ଗସାଥିମାନଙ୍କ ସହ ଖେଳିବା ଯାହା ଆଖି, କାନ, ନାକକୁ ଗୋଟାପଣେ ଖଣ୍ଡିଆ କରିବା ସାଙ୍ଗେ ସମାନ। ପୂଜାକୁ ଠିକ୍ ସେ ଖେଳି ଆସେନି ବୋଲି ତା ସାଙ୍ଗମାନେ ତାକୁ କୋଉ ଦଳରେ ବି ସାମିଲ କରନ୍ତିନି। ଆଉ ଯଦି ବି ସାମିଲ କରନ୍ତି ତାକୁ ବହୁତ ହଇରାଣ କରନ୍ତି, ଚିଡ଼ାନ୍ତି, ବାଡ଼ାନ୍ତି। ଶେଷରେ ବହୁତ କଦର୍ଯ୍ୟ କରି ତାକୁ ଖେଳରୁ ବାହାର କରିଦିଅନ୍ତି। ଏଥିରେ ପୂଜାର ବା ଦୋଷ କ'ଣ? ସେ ତ ପାଗଳିଟା, ତାକୁ ତ ସହଜରେ ଖେଳି ଆସେନି। ଖେଳ କ'ଣ ସେ ଜାଣିଥିବ କି ନାହିଁ ସନ୍ଦେହ। ତା ଜନ୍ମ କଲା ମା ତ ଆର ପାରିକୁ ଚାଲି ଯାଇଛି। ବାପ ମୁଣ୍ଡରେ ଇଏ ବି ଗୋଟାଏ ବୋଝ। ହଁ, ପାଠ ଦି ଅକ୍ଷର ପଢ଼ିଥାନ୍ତା, ବାପ ମୁଣ୍ଡରୁ ବୋଝଟା ଟିକେ ନା ଟିକେ ହାଲୁକା ହେଇଯାଇଥାନ୍ତା। କିନ୍ତୁ ସେତକ ବି ନାହିଁ। ସେ ପାଗଳିଟା ବୋଲି ବାପାକୁ ଯେତିକି କଷ୍ଟ ଲାଗୁନି, ଅଧିକା କଷ୍ଟ ଲାଗୁଛି ସାଙ୍ଗସାଥିମାନଙ୍କଠୁ ମାଡ଼ ଖାଇବାର ଅଭିଯୋଗ ପୂଜା ଯେବେ ତା ବାପାଙ୍କ ଆଗରେ ଦିଏ। ବାପାଙ୍କ ଆଗରେ କହିଲେ ବାପା ବା କ'ଣ କରିପାରିବେ? କାହା ପାଖରେ ଅଭିଯୋଗ କରିବେ? ସମସ୍ତେ ତ ବଡ଼ ଘରିଆ ଝିଅ, କେହି ନା ତା କଥାକୁ ଟିକେ ଖାତିର କରିବେ। ବାପାଙ୍କ ପାଖରେ ବୁଝେଇବା ଛଡ଼ା ଆଉ କିଛି ବି ବାଟ ନଥିଲା। ବାପା କୁହନ୍ତି, ମୋ ଝିଅଟା ପରା, ଏମିତି କାନ୍ଦିଲେ କ'ଣ ହବ? ତୁ ଜମା ବି ଚିନ୍ତା କରନି। ଏଥର ଯାତ୍ରା ହେଲେ ମୁଁ ତୋ ପାଇଁ ବହୁତ ସାରା କଣ୍ଢେଇ ଆଣିବି। ଆଉ ସେ କଣ୍ଢେଇମାନଙ୍କ ସହ ତୁ ଖେଳିବୁ। ତୋ ପାଇଁ ନୂଆ ସାଙ୍ଗ ବି ସେମାନେ ହେଇଯିବେ। ଆଉ ତୋତେ କାହାରି ସାଙ୍ଗେ ମିଶିବାକୁ ପଡ଼ିବନି। ତୁ ଆରାମସେ ଘରେ ରହି ଖାଇ ପିଇ ଖେଳିବୁ। ଗାଁରେ ସେଦିନ ମେଳା ପଡ଼ିଥାଏ, ଲୋକଙ୍କ ପ୍ରବଳ ଭିଡ଼। ସେଦିନ ବାପା ମେଳାରେ ପୂଜା ପାଇଁ ନାରଙ୍ଗୀ ରଙ୍ଗର ପ୍ଲାଷ୍ଟିକ୍ କଣ୍ଢେଇ ଆଉ କାନକୁ ସୁନ୍ଦର ଦେଖାଯିବ ବୋଲି ହଳେ କାନଫୁଲ କିଣି ଦେଇଥିଲେ। ଖାଲି କ'ଣ ସେତିକି, ମେଳାରେ ପୂଜା ହାତକୁ ରଙ୍ଗେଇବ ବୋଲି ତା ପାଇଁ ମେହେନ୍ଦି ଓ ନେଲପଲିସ୍, ନୁଖୁରା ମୁଣ୍ଡଟା ସତେଜ ଦେଖାଯିବ ବୋଲି ଜସ୍ମିନ୍ ତେଲ ଆଉ ପାନିଆ, ମୁହଁଟା ସୁନେଲି ସକାଳରେ ରଜନୀଗନ୍ଧା ପରି ଦେଖାଯିବ ବୋଲି ପାଉଡ଼ର, କଳାବିନ୍ଦି, ହାତ ଓ ଗୋଡ଼କୁ କାଚ ଓ ପାଉଁଜି କିଣି ଦେଇଥିଲେ। ଭାବିଲେ ଝିଅଟି ଆମର ମେଳାରେ ଖୁବ୍ ସଜେଇ ହେବ ଆଉ ଖୁବ୍ ସୁନ୍ଦର ଦିଶିବ। କିନ୍ତୁ ଇଏ କ'ଣ ହେଲା? ଝିଅ ଯେତିକି ସଜେଇ ହେଇନି, ତା କଣ୍ଢେଇକୁ ଅଧିକ ସଜେଇ ଦେଇଛି। ଏହା ଦେଖି ବାପା ତାକୁ କହିଲେ, ଆରେ ମା ପୂଜା, ଏସବୁ ତ ମୁଁ ତୋ ପାଇଁ ଆଣିଥିଲି। ତୁ ନିଜେ ସଜେଇ ନ ହୋଇ କଣ୍ଢେଇକୁ କ'ଣ ସଜାଉଛ? ତୁ ଟିକେ ନିଜେ ସଜେଇ ହେଇଥିଲେ ମେଳା ଆଡ଼େ ଟିକେ ବୁଲି ଆସନ୍ତୁନି। ବାପାଙ୍କ କଥା ଶୁଣି ପୂଜା କହିଲା, ବାପା ତମେ ଚୁପ୍ ରହିଲ। ତମେ କ'ଣ ଜାଣିପାରୁନ ମୁଁ କାହାକୁ ସଜାଉଛି ବୋଲି? ମୁଁ ପରା ମୋ ଝିଅକୁ ସଜାଉଛି। ମୁଁ କ'ଣ ଖାଲି ଏକା ଯାତ୍ରା ଦେଖିଯିବି? ମୋ ଝିଅ ବି ଦେଖିଯିବ ନା। ଆଉ ବାପା, ତମେ ମୋ ଝିଅକୁ ବି ଯାତ୍ରା ଦେଖେଇ ଆଣିବ ନା? ପୂଜାର ଏ ପାଗଳାମି ଦେଖି ବାପା ଠୋ ଠୋ ହସିଲେ। ଆଉ ବାପାର ଏ ହସ ଦେଖି ପୂଜା ପୁଣି କହିଲା, ବାପା ତମେ ହସିଲ କାହିଁକି? ଓହୋ, ମୋ ଝିଅ ବୋଧେ କଥା କହିପାରୁନି ଆଉ ଚାଲି ଜାଣୁନି, ସେଇଥିପାଇଁ ତମେ ହସିଲ। ତମେ ଦେଖିବ ବାପା, ମୋ ଝିଅ ବି ତମ ସହ ସାରା ଜୀବନ ରହିବ ଆଉ ତମ ସେବା ବି କରିବ। ମୁଁ ପଛେ ମରିଯିବି, କିନ୍ତୁ ମୋ ଝିଅ ସବୁଦିନ ତମ ସାଥିରେ ରହିବ। ତାପରେ କିଛି ଦିନ ଚାଲିଗଲା। ଝିଅର ଏଇ କେଇପଦ କଥା ମନେ ପଡ଼ିଲେ ବାପଟି ନିଜ ଧୈର୍ଯ୍ୟ ରଖିବାକୁ ସକ୍ଷମ ହେଇପାରୁଛି ନା ବିତି ଯାଇଥିବା କଥାକୁ ଭୁଲି ପାରୁଛି। ଆଜକୁ ପ୍ରାୟ 1 ବର୍ଷ ହେଇଯିବ ପୂଜା ସିକ୍ଲିନ୍ ରୋଗରେ ତା ମା ପାଖକୁ ଚାଲିଗଲା। ସେ ସିନା ଚାଲିଗଲା, କିନ୍ତୁ ତାର ସ୍ମୃତି ସବୁ ସେ କଣ୍ଢେଇ ଭିତରେ ଛାଡ଼ି ଦେଇ ଯାଇଛି। ବାପା ସେଇ କଥାକୁ ମନେ ପକାଉଥାଏ ଯାହା ତା ଝିଅ ଦିନ କହିଥିଲା, ବାପା ମୁଁ ପଛେ ମରିଯିବି, କିନ୍ତୁ ଏ କଣ୍ଢେଇ ସବୁଦିନ ତୁମ ପାଖରେ ଥିବ। ଏହି କଥାଟି ଭାବୁଥାଏ ବାପା। ଠିକ୍ ଏହି ସମୟରେ କିଏ ଗୋଟେ ଉଡ଼ି ଆସି
ବାପାର କାନ ପାଖେ ତୁନି କରି କହିଦେଇ ଚାଲିଗଲା। ଆଉ ସେ ଏଇଆ କହିଲା, ବାପା ମୋର ସିନା ମାଟି ଦେହ, କିନ୍ତୁ ମୋ ଝିଅର ପୁରା ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ କେବେ ମାଟିରେ ମିଶିଛି ନା ମିଶିବ? କେତେ ଆସିବେ କେତେ ଯିବେ, କିନ୍ତୁ ବାପା ତୁମେ ବଞ୍ଚିଥିଲା ଯାଏ ମୋ ଝିଅ ସବୁବେଳେ ତୁମ ପାଖରେ ଥିବ। ଆଉ ମୋ ଝିଅ ଭିତରେ ମୁଁ ସେମିତି ଥିବି ଯେମିତି କାଲି ମାଟି ଦେହରେ ତୁମ ଆଖି ଆଗରେ ଥିଲି। ତ ବନ୍ଧୁଗଣ, ବେଳେବେଳେ ନିଜ ଲୋକ ଯେତେବେଳେ ଆମକୁ ଛାଡ଼ି ଚାଲିଯାଏ, ମାନେ ଆର ପାରିକୁ ଚାଲିଯାଏ, ଆମେ ବହୁତ ଅଫସୋସ କରୁ ଯେ ମୋର ଗୋଟେ ଅତି ପ୍ରିୟ ମଣିଷ ଥିଲା, ମୁଁ ତାକୁ ହରେଇ ଦେଲି, ଏବେ ମୁଁ ଏକା ଅଛି। କିନ୍ତୁ ନାହିଁ, ସେ ଆମକୁ କେବେ ଛାଡ଼ିକି ଯାଇନି। ସେ ଛାଡ଼ି ଯାଇଥିବା ସ୍ମୃତିରେ ସବୁବେଳେ ରୁହେ, ଆମକୁ ଚିହ୍ନା ଦିଏ। ଆମେ ବାସ୍ ଚିହ୍ନିବା ଦରକାର, ଆମେ ତାକୁ ଜାଣିବା ଦରକାର। ସେ କେବେ ବି ଆମକୁ ଛାଡ଼ି ଯାଇନି, ସଦାବେଳେ ସ୍ମୃତି ହେଇକି ଆମ ପାଖରେ ରହିଥାଏ। ହଁ, କେଉଁ ଗୋଟେ ଜିନିଷ ଭିତରେ ଥାଉ କିମ୍ବା ମୋ ହୃଦୟରେ ଥାଉ, କିନ୍ତୁ ସ୍ମୃତି ହେଇକି ସଦାବେଳେ ରହିଥାଏ। ତା ଦେହ ସିନା ଲିଭିଯାଏ, ତା ଦିନ 11 ଦିନ 10 ଦିନ ସିନା ଲିଭିଯାଏ, କିନ୍ତୁ ତା ଚିହ୍ନ କେବେ ଲିଭେନି। ସେ ସବୁବେଳେ ଆମ ପାଖରେ ଥାଏ। ତ ଗପଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଗକୁ ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଗପ ଭେଟିଦେବି। ରହିଲି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।